ଘଟ ବଜାଇ ଗାଁ ଦାଣ୍ଡରେ ପଡୁଛି ଢେଣ୍ଡୁରା। ଗ୍ରାମର ଉମା ଓ ବୁଲୁଙ୍କ ପରିବାରକୁ କରାଯାଇଛି ମନା, ତାଙ୍କ ସହିତ କେହି କଥା ହୁଅନ୍ତୁ ନାହିଁ, ଯଦି କେହି କଥା ହୁଅନ୍ତି ତେବେ 5,000 ଟଙ୍କା ଫାଇନ। ଏମିତିକି ଥରେ କି ଦୁଇ ଥର ନୁହେଁ, ବାରମ୍ବାର ଗାଁ ଦାଣ୍ଡରେ ପଡୁଛି ଢେଣ୍ଡୁରା। ସେମାନଙ୍କୁ 5,000 ଟଙ୍କା ଫାଇନ। ଏ ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଥାନା ଅଞ୍ଚଳର। ଗ୍ରାମର ବୁଲୁ ନାୟକ ଓ ତାଙ୍କ ଶଳା ଉମା ଦାସଙ୍କ ପରିବାରକୁ ସାମାଜିକ ବାସନ୍ଦ ନେଇ ହେଇଛି ଢେଣ୍ଡୁରା। ଢେଣ୍ଡୁରା ପରେ ଗ୍ରାମରେ ଏହି ଦୁଇ ପରିବାରଙ୍କ ସହିତ କେହି କଥା ହେଉନାହାନ୍ତି। ଗ୍ରାମରେ ରହିଥିବା ଦୋକାନରେ କେହି ରାସନ ଦେଉନାହାନ୍ତି କି କୌଣସି କାର୍ଯ୍ୟକ୍ରମରେ ସହଯୋଗ ମଧ୍ୟ କରୁନାହାନ୍ତି। ଆମ ଭଣଜମାନେ ଆମ ଘରେ ରହିବାରୁ ଆମ ମନତର କରିଛନ୍ତି, ଢାଣ୍ଡୁରା ବାଡ଼ାଇ ମନା କରିଛନ୍ତି। ମାସେ ହବ ଆମକୁ କିଏ ଚଳେଇବନି, ଖାଇବା ଦୋକାନ ବାଡ଼ିକି ମନା। ଆମ ସ୍ୱାମୀ ହାର୍ଟ ପେସେଣ୍ଟ, ଆମର କିଏ ନାହିଁ, ଭଣଜାନ ଛାଡ଼ିଦେଲେ ଆମେ କେମିତି ବଞ୍ଚିବୁ। ଗତ ଅକ୍ଟୋବର ମାସରେ ଉମାଙ୍କ ଘର ପାଖରେ ରହିଥିବା ବିଦ୍ୟୁତ ଖୁଣ୍ଟରେ ଲାଗିଥିବା ଅଚଳ ଷ୍ଟ୍ରିଟ୍ ଲାଇଟ୍ ସଜାଡ଼କୁ ଆସିଥିବା ଲାଇନ୍ମ୍ୟାନ୍ ଷ୍ଟ୍ରିଟ୍ ଲାଇଟ୍ ତାର ଖୋଲା ଛାଡ଼ିଦେଇ ଚାଲି ଯାଇଥିଲେ। ବିଦ୍ୟୁତ ଖୁଣ୍ଟଟି ଲୁହାରେ ହୋଇଥିବା ଯୋଗୁଁ ଛୋଟ ଛୋଟ ଶିଶୁ ବିଦ୍ୟୁତ ଖୁଣ୍ଟ ସଂସ୍ପର୍ଶ ଆସି ବିଦ୍ୟୁତ ଆଘାତ ଲାଗିବା ଭୟ ରହୁଥିଲା। ଏହାକୁ ଦେଖି ଉମାଙ୍କ ଭଣଜା ଯୁଧିଷ୍ଠିର ଲାଇନ୍ମ୍ୟାନ୍ଙ୍କୁ ଜଣାଇଥିଲେ। ଲାଇନ୍ମ୍ୟାନ୍ ଷ୍ଟ୍ରିଟ୍ ଲାଇଟ୍ ତାର ଯୋଡ଼ିଆ ବଦଳରେ ଗ୍ରାମର ସମସ୍ତ ଷ୍ଟ୍ରିଟ୍ ଲାଇଟ୍ କାଟି ଦେଇଥିଲେ, ଫଳରେ ଗ୍ରାମବାସୀ ଯୁଧିଷ୍ଠିରଙ୍କୁ ଦାୟୀ କରି ଗ୍ରାମସଭା ଡକାଇ ତାଙ୍କୁ 25,000 ଟଙ୍କା ଜୋରିମାନା କରିଥିଲେ। କିଛି ଟଙ୍କା ଯୁଧିଷ୍ଠିର ପ୍ରଦାନ କରିଥିବା ବେଳେ ତାଙ୍କ ବାପାଙ୍କ ସ୍ୱାସ୍ଥ୍ୟ ଖରାପ ହେବା ଯୋଗୁଁ ବଳକା ଟଙ୍କା ପ୍ରଦାନ କରିପାରିନଥିଲେ, ଫଳରେ ଗ୍ରାମ କମିଟି ପକ୍ଷରୁ ଯୁଧିଷ୍ଠିରଙ୍କ ପରିବାରକୁ ବାସନ୍ଦ କରାଯାଇଥିଲା। ଯୁଧିଷ୍ଠିରଙ୍କ ପରିବାରଙ୍କ ସହ ସମ୍ପର୍କ ରଖିଥିବା ଜାଣି ଗତ 15 ତାରିଖରେ ଉମାଙ୍କ ପରିବାରକୁ ମଧ୍ୟ ବାସନ୍ଦ କରାଯାଇଥିଲା। ଉଭୟ ଯୁଧିଷ୍ଠିର ଓ ଉମାଙ୍କ ପରିବାର ଗତ 16 ତାରିଖରେ ପୁରୁଷୋତ୍ତମପୁର ଥାନାର ଦ୍ୱାରସ୍ଥ ହୋଇଥିଲେ। ଛୋଟ କାରଣ ଗୋଟେ, ଆମର ଯେଉଁ ଷ୍ଟ୍ରିଟ୍ ଲାଇଟ୍ ଲାଗିଥିଲା ସେଇ ଷ୍ଟ୍ରିଟ୍ ଲାଇଟ୍ଟି ବ୍ଲାକ୍ ଟେପ୍ ଗୁଡ଼ା ହୋଇନଥିଲା। ମୁଁ ଖାଲି ଲାଇନ୍ମ୍ୟାନ୍କୁ କଲ୍ କରି କହିଲି ଯେ ବ୍ଲାକ୍ ଟେପ୍ଟି ଆମର ଏଇ ଯେଉଁ ଘର ପାଖରେ ପୋଲ୍ଟି ଅଛି ଲୁହା ଖୁଣ୍ଟଟା, ତାକୁ ବ୍ଲାକ୍ ଟେପ୍ କଭର୍ କରିନିଅ ସେଇ ଯେଉଁ ଷ୍ଟ୍ରିଟ୍ ଲାଇଟ୍ଟି। ବାସ୍ 1 ଅକ୍ଟୋବର 2022ର ଦିନ 11ଟାରେ ଏଇ ବ୍ଲାକ୍ ଟେପ୍ ପାଇଁ ଆମେ କରିଥିଲୁ। ତ ସେଇଦିନ ରାତିରେ ଦିନରେ ଆସିକି ଲୋକମାନେ ଗାଳି କଲେ ଗାଁର 4-5 ଲୋକ, ତାପରେ ରାତିରେ ସଭା ଡାକିକି ମୋତେ ପ୍ରେସର୍ କଲେ ଯେ ତମେ ହିଁ କହିବା ଯୋଗୁଁରୁ ଆମର ସେ ଲାଇଟ୍ଟି କଟାଯାଇଛି। ତ ତାପରେ ଆମକୁ ସେକେଣ୍ଡ ଟାଇମ୍ ଆଉ ଥରେ ରାତିରେ ମିଟିଂ ବସିକି ଆମକୁ ବାସନ୍ଦ କରିଦେଲେ। ସେ ଲାଇଟ୍ ଯୋଗୁଁରୁ ଆଜ୍ଞା ପ୍ରୋବ୍ଲେମ୍ ହେଇ ଆମକୁ ବାସନ୍ଦ କରି ରଖିଛନ୍ତି। ଆମର ଚଳପ୍ରଚଳ ହେବା ପାଇଁ ଅସୁବିଧା, କାମ ବାଡ଼ି ଗଲେ ମଧ୍ୟ ତାଙ୍କୁ ମନା କରୁଛନ୍ତି, ଟେମ୍ପୋରି ତାଙ୍କୁ ନେବ ନାହିଁ। ଝିଅମାନଙ୍କୁ ହେଲେ ଏବେ ଥାନାରୁ ଆସିଲା ପୂର୍ବରୁ ଝିଅମାନଙ୍କୁ ହେଲେ ମନା କରୁଛନ୍ତି, ଯେଉଁମାନେ ବାହା ହେଇଛନ୍ତି ସେମାନେ ଗାଁରେ ଅଛନ୍ତି ତାଙ୍କୁ ବି ମନା କରୁଛନ୍ତି, କଥା କହିବାକୁ ହେବ ନାହିଁ। ତାଙ୍କୁ ଟିକେ କଥା କୁହନ୍ତୁ, ତମେ ଯଦି କଥା କହିବ ତାଙ୍କ ବାପା ମାଆକୁ ଯାଇ ଧମକ ଦେଉଛନ୍ତି, ତମେ ବି ବାସନ୍ଦ ହିଁ ରହିବ। ଏହି ଘଟଣାରେ ପୋଲିସ ଏକ ମାମଲା ରୁଜୁ କରିଛି। ଗ୍ରାମରେ ଶାନ୍ତି ପ୍ରତିଷ୍ଠା ନିମନ୍ତେ ପୁରୁଷୋତ୍ତମପୁର SDPO ଉଭୟ ପକ୍ଷଙ୍କୁ ଡାକି ମିଳାମିଶା କରିବାକୁ ପରାମର୍ଶ ଦେଇଥିଲେ। ତେବେ କିଛି ମାସ ପୂର୍ବରୁ ଆସିକା ଅଞ୍ଚଳରେ ଘଟିଥିବା ବାସନ୍ଦ ଘଟଣା ମନରୁ ନ ଲିଭୁଣୁ ପୁଣି ସମାନ ଘଟଣା ପୁରୁଷୋତ୍ତମପୁର ଶାଗୁଣାପଲ୍ଲୀ ଗ୍ରାମରେ ଦେଖିବାକୁ ମିଳିଛି। ଦିନକୁ ଦିନ ବୃଦ୍ଧି ପାଉଥିବା ବାସନ୍ଦ ଘଟଣା ଉପରେ ପ୍ରଶାସନ କିଭଳି ରୋକ ଲଗାଉଛି ତାହା ଦେଖିବାକୁ ବାକି ରହିଲା। ବ୍ରହ୍ମପୁର ପୀତାମ୍ବର ନାୟକ, ରିପୋର୍ଟ ଅର୍ଗସ୍ ନ୍ୟୁଜ୍।